ମୁନା ଖାଁଙ୍କର କେତେ ସାହସ ଆଜ୍ଞା? ଆପଣ 25 ବର୍ଷ ଭିତରେ ମୁନା ଖାଁ ନବୀନ ନିବାସରେ ପଶିବା ପାଇଁ ବା ଚାରିଥର ପରମିଶନ ନେଇକି ପଶିଥିବେ। ଏତେ ସାହସ ହେଇଗଲାଣି, ସେ ନବୀନ ନିବାସରେ ଯାଇକି ସ୍ଲୋଗାନ ମୁର୍ଦାବାଦ ଜିନ୍ଦାବାଦ ସ୍ଲୋଗାନ ଦେଇଦେବେ। ଲୁହା ଶସ୍ତା ହେଲେ ମାଙ୍କଡ଼ ଖଣ୍ଡା ବୁଲାଏ, ତେଣୁ ସେ ଅବସ୍ଥା ହେଇଛି। ଆଉ ନା ଗ୍ୟାସଟା କିଏ? ନବୀନ ବାବୁ। ବେଲୁନଟା ହଉଛନ୍ତି ପାଣ୍ଡିଆନ। ଆମେ ଭାବୁଛୁ ଯେ ପାଣ୍ଡିଆନ ଉଡୁଛି। ବେଲୁନଟା ଯୋଉ ଉଡୁଛି, ସେ ବେଲୁନରେ ଗ୍ୟାସଟା ହଉଛନ୍ତି ନବୀନ ବାବୁ। ତେଣୁ ଗ୍ୟାସଟା ଦେଲା ଖୁଣୁ ସେ ଉଡୁଛି। ତା ଦେହରେ ପାଣ୍ଡିଆନଙ୍କର ଶକ୍ତି କିଛି ନାହିଁ। ପାଣ୍ଡିଆନ ଯୋଉ ଶକ୍ତିରେ ଉଡୁଛନ୍ତି, ସେଇଟା ହଉଛି ନବୀନ ବାବୁ। ଯିଏ ଏପିସୋଡ ଡାଇରେକ୍ଟର ବେଳେ ବେଳେ ନାଟକର ବହିକି ବୁଲେଇ ଦେଇଥାନ୍ତି। ତେଣୁ ସେ ଦେଖୁଛନ୍ତି ଓଡ଼ିଶା ଲୋକ କ'ଣ ଚାହୁଁଛନ୍ତି, ସେଇଭଳି ଭାବେ ମୁଁ ମୋର ନାଟକ। ପ୍ୟାରୀବାବୁଙ୍କୁ ରାଜନୈତିକ ହତ୍ୟା କରିବା ଦରକାର, ଲୋକ ଚାହୁଁଛନ୍ତି। ଏବେ ଚାହିଁବେ ଯେ ନାଇଁ, ପାଣ୍ଡିଆନଙ୍କ ବିରୁଦ୍ଧରେ ଜୋର ଲୋକମତ ହେଲାଣି, ମୁଁ ପାଣ୍ଡିଆନଙ୍କୁ ବାହାର କରିଦେବି। ଏ ନାଟକ ସବୁ ନବୀନ ବାବୁଙ୍କ ବିନା ବିଜୁ ଜନତା ଦଳରେ କିଛି ହୁଏ? ପାଣ୍ଡିଆନ ଗୋ ବ୍ୟାକ୍, ପାଣ୍ଡିଆନ ହଟା। ପାଣ୍ଡିଆନ କିଏ? ପାଣ୍ଡିଆନ କିଏ ମତେ କହୁନାହାନ୍ତି? ସବୁ ଏ ଏଣ୍ଟାୟାର ନାଟକର ଏପିସୋଡର ନିର୍ଦ୍ଦେଶକ ବା ଡାଇରେକ୍ଟର ହଉଛନ୍ତି ନବୀନ ବାବୁ। ସେ ହଉଛନ୍ତି ନାୟକ, ସେ ହଉଛନ୍ତି ଖଳନାୟକ। ଏଣ୍ଟାୟାର ଯାହା ହଉଛି ନବୀନ ବାବୁଙ୍କ ନିର୍ଦ୍ଦେଶରେ ହଉଛି। ସିଏ କେବଳ ଲୋକଙ୍କୁ ଭେଳିକି ଦେଖେଇବା ପାଇଁ ସେତେବେଳେ କ'ଣ କଲେ? ପ୍ୟାରୀ ବାବୁ ଏସବୁ କରିଦେଉଛନ୍ତି, ପ୍ୟାରୀ ବାବୁଙ୍କୁ ବିଦାୟ କରି ଗୋଟେ ଲୋକପ୍ରିୟତା ହାସଲ କରିଥିଲେ। ନବୀନ ବାବୁ ସେଫ୍ ଜୋନରେ ରହିବା ପାଇଁ, ନବୀନ ବାବୁ ସୁବିଧାରେ ରହିବା ପାଇଁ ଯେତେବେଳେ ଯାହା ଦରକାର ହବ ନବୀନ ବାବୁ କରନ୍ତି। ନବୀନ ବାବୁଙ୍କ ପାଖରେ ଆପଣମାନେ କିଛି ଏଇଟା ସମ୍ଭବ, ଏଇଟା ଅସମ୍ଭବ ବୋଲି କିଛି ପାଇବେ ନାହିଁ। ରାଜନୀତିରେ ତାଙ୍କ ପାଇଁ ଯେତେବେଳେ ଯାହା ଦରକାର ସିଏ ତାହା କରିବେ। ତେଣୁ ଏ ଯୋଉ ଏଣ୍ଟାୟାର ନାଟକ ବା ବିଜୁ ଜନତା ଦଳର ତଳ କାର୍ଯ୍ୟକର୍ତ୍ତା ମାନେ ହୋ ହଲ୍ଲା କରୁଛନ୍ତି, ଇଏ ଗୋଟେ ମାନେ ଲୋକଙ୍କୁ ଦେଖେଇବା ପାଇଁ। କିନ୍ତୁ ଏଣ୍ଟାୟାର ଏପିସୋଡ ଯାହା ସୌମ୍ୟ ବାବୁ କହିଛନ୍ତି, ସବୁ ନାଟର ଗୋବର୍ଦ୍ଧନ ହଉଛନ୍ତି ନବୀନ ବାବୁ। ଆକ୍ଚୁଆଲି ତାଙ୍କର କେତେ ସାହସ ଆଜ୍ଞା? ଆପଣ 25 ବର୍ଷ ଭିତରେ ମୁନା ଖାଁ ନବୀନ ନିବାସରେ ପଶିବା ପାଇଁ ବା ଚାରିଥର ପରମିଶନ ନେଇକି ପଶିଥିବେ। ଏତେ ସାହସ ହେଇଗଲାଣି, ସେ ନବୀନ ନିବାସରେ ଯାଇକି ସ୍ଲୋଗାନ ମୁର୍ଦାବାଦ ଜିନ୍ଦାବାଦ ସ୍ଲୋଗାନ ଦେଇଦେବେ। ସେଇ କଥାରୁ ଆପଣମାନେ ବିଚାର କରିପାରୁଥିବେ ଆଉ କ'ଣ। ତେଣୁ ମୁଁ ସେ କଥା କହିପାରିବିନି। ଲୁହା ଶସ୍ତା ହେଲେ ମାଙ୍କଡ଼ ଖଣ୍ଡା ବୁଲାଏ, ତେଣୁ ସେ ଅବସ୍ଥା ହେଇଛି। ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ, ସିଏ ବି କହିଛନ୍ତି 2 ଦିନରେ ଯିଏ ଭୁଲ କରିଛି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମୁନା ଖାଁଙ୍କୁ। ତାପରେ କହିଲି ନାଟକ, ଯିଏ ଏପିସୋଡ ଡାଇରେକ୍ଟର ବେଳେ ବେଳେ ନାଟକର ବହିକି ବୁଲେଇ ଦେଇଥାନ୍ତି। ତେଣୁ ସେ ଦେଖୁଛନ୍ତି ଓଡ଼ିଶା ଲୋକ କ'ଣ ଚାହୁଁଛନ୍ତି, ସେଇଭଳି ଭାବେ ମୁଁ ମୋର ନାଟକ। ପ୍ୟାରୀ ବାବୁଙ୍କୁ ରାଜନୈତିକ ହତ୍ୟା କରିବା ଦରକାର, ଲୋକ ଚାହୁଁଛନ୍ତି। ଏବେ ଚାହିଁବେ ଯେ ନାଇଁ, ପାଣ୍ଡିଆନଙ୍କ ବିରୁଦ୍ଧରେ ଜୋର ଲୋକମତ ହେଲାଣି, ମୁଁ ପାଣ୍ଡିଆନଙ୍କୁ ବାହାର କରିଦେବି। ଏ ନାଟକ ସବୁ ନବୀନ ବାବୁଙ୍କ ବିନା ବିଜୁ ଜନତା ଦଳରେ କିଛି ହୁଏ? ସେଟା ବା ତାଙ୍କ ଘରୋଇ ପ୍ରପର୍ଟି। ସେଇଟା କ'ଣ ରାଜନୈତିକ ଦଳ? ସେ ହେଉଛି ତାଙ୍କ ଘରୋଇ ପ୍ରପର୍ଟି। ସେ ଯାହାକୁ ଚାହିଁବେ ରଖିବେ, ଯାହାକୁ ଚାହିଁବେ ବାହାର କରିବେ। ଆଉ ସେ ତ ନା ରାଜନୈତିକ ଦଳ ହେଇଥିଲେ ସେ କୋଉଠି ନା କୋଉଠି ବିଜେପି ପୂର୍ବରୁ କହିଥିଲା ଯେ ପାଣ୍ଡିଆନ ହିଁ ଚଳଉଛନ୍ତି, ନବୀନ ବାବୁଙ୍କର କିଛି ନାହିଁ, ନବୀନ ବାବୁ ପାଣ୍ଡିଆନ ଚଳଉଛନ୍ତି ଯେ ପାଣ୍ଡିଆନଙ୍କ ବଳ କିଏ? ଏଣ୍ଟାୟାର ସିଷ୍ଟମ ତ ନବୀନ ବାବୁଙ୍କ ଜାଣତାରେ ହଉଛି ନା। ଆମେ ପାଣ୍ଡିଆନ ଏସବୁ କାର୍ଯ୍ୟକ୍ରମ କରୁଥିଲେ, ସେଠି ସେ ନବୀନ ବାବୁଙ୍କ ମାଇନସରେ ଯାଇ ବିଭିନ୍ନ ସଭା ସମିତି କରୁଥିଲେ, କାହା ବଳରେ କରୁଥିଲେ? ସବୁର ବେଲୁନଟା ଉଡୁଛି କେମିତି? ଗ୍ୟାସଟା ତ ଦିଆହଉଛି ନା। ଗ୍ୟାସଟା କିଏ? ନବୀନ ବାବୁ। ବେଲୁନଟା ହଉଛନ୍ତି ପାଣ୍ଡିଆନ। ଆମେ ଭାବୁଛୁ ଯେ ପାଣ୍ଡିଆନ ଉଡୁଛି। ବେଲୁନଟା ଯୋଉ ଉଡୁଛି, ସେ ବେଲୁନରେ ଗ୍ୟାସଟା ହଉଛନ୍ତି ନବୀନ ବାବୁ। ତେଣୁ ଗ୍ୟାସଟା ଦେଲା ଖୁଣୁ ସେ ଉଡୁଛି। ତା ଦେହରେ ପାଣ୍ଡିଆନଙ୍କର ଶକ୍ତି କିଛି ନାହିଁ। ପାଣ୍ଡିଆନ ଯୋଉ ଶକ୍ତିରେ ଉଡୁଛନ୍ତି, ସେଇଟା ହଉଛି ନବୀନ ବାବୁଙ୍କ ଶକ୍ତି। ବିଜେଡିରେ ସୁବିଧାବାଦୀ ନେତା ହେଉଛନ୍ତି ନବୀନ। ବିଜେଡିର କ'ଣ ମ, ପୃଥିବୀର ସୁବିଧାବାଦୀ ନେତା ହଉଛନ୍ତି ନବୀନ ବାବୁ। ବିଜେଡିର କ'ଣ? ଏଲପିଜି ବଢିଛି ବର୍ତ୍ତମାନ 50 ଟଙ୍କା, ତାକୁ ନେଇ କଣ କହିବେ? ଏଇ ବିଷୟ ବି ଏଇଲେ କହିବାକୁ, ନବୀନ ବାବୁଙ୍କ ଗ୍ୟାସ ଆଗ କମୁ, ତାପରେ ଦେଖିବା। ଯୁକ୍ତ ମଦ ମିଳିବ।